वयस्सह आमच्या संस्थेने ଯେତେବେଳେ ଅନ୍ୟାନ୍ୟ ଅଛି ଉନ୍ନତିର ପଥରେ ଅଗ୍ରସର ହେଉଥିଲେ ସେତେବେଳେ ଓଡ଼ିଶାଙ୍କ ଛୋଟ ଝିଅ କନ୍ଧମାଳର କିଛି ଜନଜାତି ସେମାନଙ୍କ ରୀତିନୀତି ଓ କଳା ସଂସ୍କୃତିକୁ ନେଇ ବଞ୍ଚୁଥିଲେ। ସେମାନଙ୍କ ଭିତରେ ଏକ ଜାତି ହେଉଛି ଡାକୁରୀ। ବର୍ଷର ପ୍ରଥମ ଫସଲ ହେଉ କିମ୍ବା ଗଛରେ ମୂଳ ହେଉ ସେମାନେ ତାହା ପ୍ରଥମେ ପରମେଶ୍ୱରଙ୍କ ଆଗେ ସମର୍ପି ଦେଉଥିଲେ। ପରମେଶ୍ୱର ସେମାନଙ୍କ ପ୍ରତି ଏତେ ସନ୍ତୁଷ୍ଟ ଥିଲେ ଯେ ବର୍ଷାର ପ୍ରଥମ ବୁନ୍ଦା ଓ ସୂର୍ଯ୍ୟର ପ୍ରଥମ କିରଣ ସେମାନଙ୍କ ଉପରେ ପଡ଼ୁଥିଲା। ସେମାନଙ୍କର ବିଶ୍ୱାସ ଏହା ଥିଲା ଯେ ଯେତେବେଳେ ସେମାନେ ବହୁତ କଷ୍ଟରେ ଥିବେ ପରମେଶ୍ୱର ନିଜେ ଧ୍ୱଂସ ସେମାନଙ୍କୁ ରକ୍ଷା କରିବା ଲାଗି। नमस्तुते नमो नारायणी नमस्तुते माँ पाठे माँ नमस्तुते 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 माँ और पिला माने माँ वर्षा टी होने माँ किसी ने माँ हैरान हो जाऊँ माँ चाषबास किसी होने माँ देखा दे माँ वर्षा टी करे माँ देखा दे माँ Guru